ପୋଲ ଉପରୁ ପାଖାପାଖି 20 ଫୁଟ ତଳକୁ ଖସି ପଡ଼ିଲା କାର। କାରର ଯଦି ଏମିତି ଅବସ୍ଥା, କାର ଭିତରେ ଯାଉଥିବା ଲୋକଙ୍କ ଅବସ୍ଥା ଯେ କ'ଣ ହୋଇଥିବ ଆପଣ ନିଜେ ଅନୁମାନ କରିପାରୁଥିବେ। ହଁ ଦର୍ଶକ ବନ୍ଧୁ, କାର ଯେମିତି ଅବସ୍ଥା ହୋଇଛି ତାଠାରୁ ଆହୁରି ଭୟଙ୍କର ରହିଛି ଯାତ୍ରୀଙ୍କ ଅବସ୍ଥା। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ବନ୍ଧୁଗୁଡ଼ା ଗାଁ ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ରହିଛନ୍ତି। ଦୁର୍ଘଟଣା ପରେ କଲଭର୍ଟ ତଳକୁ ଖସି ପଡ଼ିଥିଲା କାର। ଆନ୍ଧ୍ରପ୍ରଦେଶର କାକିନାଡ଼ା ସହରର 5 ଜଣ ଯୁବକ ଏକ ବାହାଘର ଭୋଜି ରାନ୍ଧିବାକୁ ବରଗଡ଼ ଆସିଥିଲେ। ସେଠାରୁ ଏକ କାର ଯୋଗେ ଫେରୁଥିବା ବେଳେ ଆମ୍ବଦଳା ଥାନା ବନ୍ଧୁଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଏକ ପୋଲରୁ 20 ଫୁଟ ତଳକୁ ଖସି ପଡ଼ିଥିଲା କାର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ତେବେ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ 3 ଜଣ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି। କାର ଭିତରେ ମୃତ ଯୁବକ ଫସି ରହିଥିବା ବେଳେ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।